ସବୁଠି ହାହାକାର। ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ସାରା ଦେଶରେ ପଡ଼ିଛି ତାଲା। ଗାଁଠୁ ସହର ସମସ୍ତେ ଘର ଭିତରେ ରହିବାକୁ ପ୍ରଶାସନ କରୁଛି ଘନ ଘନ ପ୍ରଚାର। ସେ ଡାକବାଜି ଯନ୍ତ୍ର ଦ୍ୱାରା ହେଉ ଅବା ଖବରକାଗଜ କିମ୍ବା ସାମାଜିକ ଗଣମାଧ୍ୟମ। କାରଣ ମଣିଷଠୁ ମଣିଷକୁ ସଂକ୍ରମଣ ହେଉଥିବା ମହାମାରୀ କରୋନା ଅଣୁଜୀବ ଠୁ ବଞ୍ଚିବାର ସହଜ ମାଧ୍ୟମ ହେଉଛି ନିଜେ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ସତର୍କ କରାଇବା, ଯେଉଁଥିପାଇଁ ପ୍ରଶାସନ ଉକ୍ତ ସମସ୍ତ ବିଷୟରେ ରଖିଛନ୍ତି ତୀକ୍ଷ୍ଣ ନଜର। ଜନସାଧାରଣଙ୍କୁ ପଡି ସାମଗ୍ରୀ ଏବଂ ବିଧବା, ବିକଳାଙ୍ଗ ଭତ୍ତା ଦ୍ୱାର ଦେଶରେ ପହଞ୍ଚାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଥିବା ବେଳେ ଏହାକୁ ମାନୁନାହାନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଡିଓ। ନିଜେ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ପଞ୍ଚାୟତରେ ସଂଖ୍ୟାଧିକ ଲୋକଙ୍କୁ ଗୋଟିଏ ସ୍ଥାନରେ ଏକାଠି କରାଇ ନିଜେ ଉପସ୍ଥିତ ରହି ବଣ୍ଟନ କରୁଛନ୍ତି। ସଭାପତି ବେହେରା। ଚାଟି। ଆପଣ ଆସି ନେବା ପାଇଁ? ଆମେ କହିଲେ ଯେ ଫାଙ୍କା ଅଛି ଥିଲା ବୋଲି ଆମକୁ ଡାକିଥିଲେ। ନମସ୍କାର, ମୁଁ ନଳଗଜା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଭବେନ୍ଦ୍ର କୁମାର ହେମ୍ବ୍ରମ। ତ ଆମେ ଗାଇଡ଼ଲାଇନ୍ ଏଇଟା ଧରିଛୁ ଯେ ଯଦି ଆମେ ପଇସା ନେଇକି ଯାଉଛୁ 2-3 ଲକ୍ଷ ଟଙ୍କା ଇଣ୍ଡିଭିଜୁଆଲ ଘରକୁ, ତ ମୋ ମତରେ ପଇସା ହଜିବାର କି ଡକାୟତି ହେବାର କିଛି ଚାନ୍ସେସ୍ ବି ରହୁଛି। ତ ସେଇଟାକୁ ଆମେ ଆଖି ନଜରରେ ରଖିକି ଆମେ ଏଇ ପ୍ରକାର ନେଇଛୁ ଯେ ପ୍ରତ୍ୟେକ ସ୍କୁଲରେ, ଆମେ ପଞ୍ଚାୟତର ପ୍ରତ୍ୟେକ ସ୍କୁଲରେ ଦୁଇ ଗୋଟେ ଗାଁରେ ଯେଉଁ ଗୋଟେ ଲେଖାଏଁ ସ୍କୁଲ ଥିବ, ସେଇ ସ୍କୁଲରେ ଯାଇକି ଆମେ ସେଠିକା ଲୋକମାନଙ୍କୁ ଡାକିକି ଗୋଟେ ପରେ ଗୋଟେ 1 ମିଟର ଡିଷ୍ଟାନ୍ସ ଆମେ ତାଙ୍କୁ ରଖିକି ଭତ୍ତା ଦେବୁ ବୋଲିକି ଆମେ ସିଦ୍ଧାନ୍ତ ନେଇଛୁ। ଉକ୍ତ ବିଷୟରେ ବିଡିଓ ଶ୍ରୀ ଅରୁଣ ଖାଣ୍ଡାଙ୍କୁ ପଚାରିଲେ ସେ କୁହନ୍ତି, ହଁ, ତାଙ୍କୁ କୁହାହେଇଛି, ସେ ଗାଁରେ ବାଣ୍ଟିବେ। ହେଲା, ସେ ଗୋଟେ ଡାକି ଦେଇଥିଲେ ଆଗରୁ ଯେହେତୁ, ହେଲା କି? ତେଣୁ କିନ୍ତୁ ସୋସିଆଲ ଯୋଉ ଡିଷ୍ଟାନ୍ସ, ମୁଁ ତ ଯାଇଥିଲି, ନିଜେ ଦେଖି ଆସିଛି। ଆଉ ଗୋଲେଇ ଗୋଲେଇ କରିଥିଲେ, ମିଟର ଦୂରରେ, ସେ ଗୁଲେଇ ଭିତରେ ଲୋକମାନେ ଥିଲେ। ହାତ ଧୋଇବା ପାଇଁ ସାବୁନ ଥିଲା, ଏଇ ଯୋଉ କଣ ଯୋଉ ଲିକୁଇଡ ୱାଶ ଥିଲା, ରାଉଣ୍ଡରେ ଯୋଉ ଥିବା କଥା ଥିଲା। କେବଳ ତାଙ୍କୁ ଗାଁରେ କୁହାହେଇଥିଲା, ମାନେ ଗାଁରେ ଯାଇକି ବାଣ୍ଟିବା କଥା, ସେତିକି କରିନାହାନ୍ତି, ଯେହେତୁ ଆଗରୁ ଡାକି ଦେଇଥିଲେ। ହେଲା, ଆରେ ସେ ସେମାନେ ଗୋଟେ ଯେହେତୁ ଡାକି ଦେଇଥିଲେ, କାଲିଠୁ ସେମାନେ ସେୟା କରିବେ। ହେଲା, କୁହା ହେଇଯାଇଛି, କେବଳ ତାଙ୍କର ଗୋଟେ ଥିଲା ଖାଲି। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ। ସିଏ ପୁଣି ସେଠି ପାଖରେ ଠିଆ ହେଲେ। ଡିଷ୍ଟାନ୍ସ।